ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଷ୍ଟଡି ୱିଥ୍ ରାଜେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସ୍ୱାଧୀନତା ଦିବସ ବିଷୟରେ ଭାଷଣ ଶିଖିବା। ଆସନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଓ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଆମ ବିଦ୍ୟାଳୟରେ 74ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନ କଷ୍ଟଦାୟକ। ବଣର ପଶୁପକ୍ଷୀ ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ। କାରଣ ସମସ୍ତେ ମୁକ୍ତ, ସମସ୍ତେ ସ୍ୱାଧୀନ। ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ ସମସ୍ତେ ସ୍ୱାଧୀନତା ହିଁ ଚାହାନ୍ତି। କାଳର ବରାଳ ଗତିରେ ମଣିଷ ବା ଜାତି ପରାଧୀନ ହୋଇଯାଏ। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଅଧିକାର କରିଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା ପିଇବା, ବସିବା ଉଠିବାରେ ଆମର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ, ଆମେ ସେମିତି ଚଳିବାକୁ ବାଧ୍ୟ ହେଉଥିଲୁ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତୋଟା ବର୍ଷ ଭିତରେ ପୂତ ପବିତ୍ର ଭାରତ ଭୂଖଣ୍ଡକୁ କରାୟତ୍ତ କରିନେଲେ। ସେତେବେଳେ ଭାରତର ଦୁର୍ବଳ ମୋଗଲ ବାଦଶାହ ବାଦଶାହ ଜାଫର ଭାରତୀୟମାନଙ୍କ ମଧ୍ୟରେ ଏକତାର ଘୋର ଅଭାବ, ଭାଇ ଭାଇ ମହୟରେ ଶିଖ ମନାଇ ମନୋଭାବ ଆମକୁ ପରାଧୀନ କରିଦେଲା। ଆର୍ଯ୍ୟାବର୍ତ୍ତରେ ଅଶୁଭ ଶକୁନ ଡେଣା ମେଲାଇଲା। 1957 ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀଙ୍କ ରଣକୁହାଟରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦୀଶପୁରର ଜମିଦାର କନୱାର ସିଂ ଇଂରେଜର ମୁକାଲା ଲାଗି ନିଜ ହାତକୁ ନିଜ ତରବାରୀରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। କୁଟି ଖାଅ କାଟି ପିନ୍ଧ ସ୍ଲୋଗାନ ସାରା ଦେଶରୁ ପ୍ରତିଧ୍ୱନିତ ହେଲା। 1930ରେ ସମୁଦ୍ର ଇଲାକାରୁ କୁନି କୁନି ବାନର ସେନାମାନେ ଗାଇଲେ, ତୁମେ ମାର କେତେ ବେତ ମାରିବ, ଜୀବନକୁ ଆମେ ପାଣି ଛଡ଼ାଇଛୁ, ତୁମେ କି ଆମକୁ ପାରିବ? 1938 କିଶୋର ସହିଦ ବାଜି ରାଉତଙ୍କ କଣ୍ଠରୁ ଶୁଭିଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। 1942 ବମ୍ବେର ଗୋଆଲିଆ ଟ୍ୟାଙ୍କ ମଇଦାନରୁ ପ୍ରତିଧ୍ୱନିତ ହେଲା, ଭାରତ ଛାଡ଼ କର ବା ମର, କରେଙ୍ଗେ ୟା ମରେଙ୍ଗେ। 1944ରେ ବିଶ୍ୱତ୍ରାସୀ ସୁଭାଷ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନିଆଁଗିଳା ଚର୍ଚ୍ଚିଲ ହାତରୁ ଅଧାଜଳା ସିଗାରେଟ୍ ଖସି ପଡ଼ିଲା। ପିଲାରୁ ବୁଢ଼ା ଦେଶ ଲାଗି ପାଗଳ ହୋଇଗଲେ। ତିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ସବୁଆଡ଼ୁ ଶୁଭିଲା, ଝଣ୍ଡା ଉଚ୍ଚା ରହେ ହମାରା, ପ୍ରେମ କି ବିଶ୍ୱ ତିରଙ୍ଗା ପ୍ୟାରା। ଆଜି ଆମେ ସ୍ୱାଧୀନ ଦେଶର ସନ୍ତାନ। ଆଜି ସେହି ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।